ଦିନେ ଗାଁରେ ଇନ୍ଦ୍ରଦେବଙ୍କ ପୂଜାର ଆୟୋଜନ ଚାଲିଥିଲା। ନଟଖଟି ଶ୍ରୀକୃଷ୍ଣ ଆସି ଗାଁ ଲୋକଙ୍କୁ କହିଲେ, ଇନ୍ଦ୍ରଦେବଙ୍କୁ କାହିଁକି ଆରାଧନା କରୁଛ? ସିଏ ତ କେବଳ ବର୍ଷା କରନ୍ତି। ଆମକୁ ଘାସ, ପାଣି କିମ୍ବା ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ଉଚିତ। ଅସଲରେ ସେମାନଙ୍କୁ ପୂଜା କରିବା ଦରକାର। ତୁମ୍ଭେମାନେ ଗୋବର୍ଦ୍ଧନ ପର୍ବତକୁ ପୂଜା କର। ଗାଁ ଲୋକ ଶ୍ରୀକୃଷ୍ଣଙ୍କ କଥା ମାନି ଗୋବର୍ଦ୍ଧନ ପର୍ବତକୁ ପୂଜା କରିଲେ। ଇନ୍ଦ୍ରଦେବ ଏହି ସବୁ ଦେଖି କ୍ରୋଧିତ ହେଲେ ଏବଂ କଳା ମେଘକୁ ବରସିବା ପାଇଁ କହିଲେ। କଳା ବାଦଲ ଛାଇଗଲା, ବିଜୁଳି ମାରିଲା, ଗାଁରେ ପାଣି ପଶିଗଲା। ଗାଁ ଲୋକ ଡରିଯାଇ ଇଆଡ଼େ ସିଆଡ଼େ ପଳେଇବାକୁ ଲାଗିଲେ। ସେହି ସମୟରେ ଶ୍ରୀକୃଷ୍ଣ କୁନି କାନି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଗାଁ ଲୋକଙ୍କୁ ଆଶ୍ରୟ ଦେଲେ। ଗାଁ ଲୋକ, ଗାଈ ସମସ୍ତେ ସୁରକ୍ଷିତ ରହିଲେ। ଇନ୍ଦ୍ରଦେବଙ୍କ ଗର୍ବ ଚୁରମାର ହେଇଗଲା। ଜୟ ଶ୍ରୀକୃଷ୍ଣ।